ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଏ ଗୋଟେ ଛୋଟ ପରମାଣୁ ବୋମା ଆଜି ପରୀକ୍ଷା କରାଯିବ। ଦେଖନ୍ତୁ, ଏ ଛୋଟ ପରମାଣୁ ବୋମା ଆଜି ଏଇ ସେଣ୍ଟରରେ, ଏଇଠାରେ ପରୀକ୍ଷା କରାଯିବ। ପରୀକ୍ଷା କରାଗଲା ପରେ କ'ଣ ତା'ର ପ୍ରତିକ୍ରିୟା ରହୁଛି, ଆମେ ଟିକେ ଦେଖିବା। ଦେଖି ସାରିଲା ପରେ ଆହୁରି ଏହାଠାରୁ ବଡ଼ ବଡ଼ ପରମାଣୁ ବୋମା ବି ପରୀକ୍ଷା କରାଯିବାର ସୁଯୋଗ, ମାନେ ଆମକୁ ସୁଯୋଗ ମିଳିବ। ଦେଖାଯାଉ। ଚାଲନ୍ତୁ, ଆଉ ଡେରି ନକରି ଶୀଘ୍ର ଶୀଘ୍ର ଏଇ ପରମାଣୁ ବୋମା ପରୀକ୍ଷା କରିବା। ଆମ ପାଖରେ ଅଛନ୍ତି ଛୋଟ ମାନେ ସାଇଣ୍ଟିଷ୍ଟ ଅଛନ୍ତି, ବୈଜ୍ଞାନିକ ଅଛନ୍ତି। ସେ ଏଇ ପରମାଣୁ ବୋମା ପରୀକ୍ଷା କରିବେ। ତାଙ୍କ ବୁଦ୍ଧି ଜ୍ଞାନରେ ଏଇ ତିଆରି ହେଇଛି ଏଇ ଛୋଟ ପରମାଣୁ ବୋମା। ସେ ପରୀକ୍ଷା କରିବେ। ଦେଖାଯାଉ କ'ଣ ହେଉଛି। ଆସନ୍ତୁ, ଜଲ୍ଦି ଜଲ୍ଦି ପରୀକ୍ଷା କରିବା। ମାଚିସ୍ ବାହାରିଲା। ମାଚିସ୍ ବାହାରିଲା, ଲାଗୁଛି, ନିଆଁ ଲାଗୁଛି। ଦେଖନ୍ତୁ, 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 ଦେଖନ୍ତୁ। ବାବାରେ, ଓ ମାଇ ଗଡ୍! କ'ଣ ଦେଖାଯାଉ କ'ଣ ତା'ର ଅବସ୍ଥା ହେଉଛି। ଦେଖନ୍ତୁ, ପରମାଣୁ ବୋମାର କ'ଣ ଟେଷ୍ଟ ଆଜି ଆସିବ। ଏ ବାବାରେ ପ୍ରଭୁ! ମାନେ ପାଣିରୁ ସୁନାମି ଉଠୁଛି, ଢେଉ ଉଠୁଛି କେତେ ଜୋର। ଦେଖନ୍ତୁ, କେତେ ଜୋର ଲହଡ଼ା ମାରୁଛି। ଏଇ ଛୋଟ ପରମାଣୁ ବୋମାର ଯଦି ଏତେ ଶକ୍ତି ଅଛି, ତାହେଲେ ବଡ଼ ବଡ଼ ପରମାଣୁ ବୋମାରେ କ'ଣ ସବୁ ନ ହେଇଯିବ? ଏ ସଂସାର ଭାସିଯିବ, ସୁନାମି ଆସିଯିବ। ଢେଉ ଆସୁଛି, ଦେଖନ୍ତୁ। Subscribe. ଆପଣମାନେ ଦେଖୁଥିଲେ କେମିତି ଇଏ ଛୋଟ ପରମାଣୁ ବୋମାର କେତେ ଶକ୍ତି, କେତେ ଶକ୍ତି ରହିଛି ଏ ପରମାଣୁ ବୋମାର। କେବେ କେତେ ପାଣିରୁ କେତେ ଜୋର ଢେଉ ସୃଷ୍ଟି ହେଉଛି, ସୁନାମି ଭଳି ପ୍ରକମ୍ପ ସୃଷ୍ଟି ହେଉଛି। ଆଉ ଏଇଭଳି ଆଗକୁ ଆମର ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଆମେ ଆଉ ଟିକେ ଭଲ କାମ କରିବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ। Subscribe, like, share, subscribe.